ଯଦି ଆପଣ ଚାହାନ୍ତି କୌଣସି ମହିଳା ଆପଣଙ୍କ ପ୍ରତି ଆକର୍ଷିତ ହେଉ, ସେଥିପାଇଁ ଏହି ନିମ୍ନଲିଖିତ କିଛି କାର୍ଯ୍ୟଗୁଡ଼ିକ କରିବାକୁ ପଡ଼େ। ପ୍ରଥମେ ତାର ସୌନ୍ଦର୍ଯ୍ୟକୁ ପ୍ରଶଂସା କର ଏବଂ ସେ ନିଶ୍ଚିନ୍ତ ଭାବରେ ତୁମକୁ ତା ସୌନ୍ଦର୍ଯ୍ୟ ବିଷୟରେ ଶୁଣିବାକୁ ଚାହିଁବ। ସେମାନଙ୍କୁ ସ୍ପେଶାଲ ଅନୁଭବ କରାଅ। ତୁମେ ସବୁବେଳେ ଦେଖାଅ ଯେ ସେ ଜଣେ ଅତ୍ୟନ୍ତ ସୁନ୍ଦରୀ ଏବଂ ଭଲ ମହିଳା। ଯେମିତି ଆପଣମାନେ ଜାଣନ୍ତି, ମହିଳାମାନେ ବିବାହ ପରେ ଅନେକ ଚାପରେ ଜୀବନଯାପନ ଆରମ୍ଭ କରନ୍ତି। ବିବାହ ପରେ ଅନେକ ପ୍ରକାରର ଦାୟିତ୍ୱ ସେମାନଙ୍କ ଉପରେ ଥାଏ। ସେଥିପାଇଁ ସେ ଚାପ ନେବା ଆରମ୍ଭ କରନ୍ତି। ତୁମର ମଜାଳିଆ କଥା ଏବଂ ଥଟ୍ଟା ସେମାନଙ୍କୁ ଭଲ ଅନୁଭବ କରାଏ। ଯେଉଁ ମହିଳାମାନଙ୍କର ସ୍ୱାମୀ ଅଧିକ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି, ସେମାନେ ସେମାନଙ୍କ ସ୍ତ୍ରୀକୁ ଅଧିକ ସମୟ ଦେଇପାରନ୍ତି ନାହିଁ। ତେଣୁ ଆପଣମାନେ ସ୍ପେଶାଲ ଅନୁଭବ କରାନ୍ତୁ। ମହିଳାମାନେ ସର୍ବଦା ଚାହାନ୍ତି ତାଙ୍କ କଥା କେହି ଶୁଣନ୍ତୁ, କାରଣ ପରିବାରର ଝଞ୍ଝଟ ଭିତରେ ତାଙ୍କ କଥା କେହି ମଧ୍ୟ ଶୁଣନ୍ତି ନାହିଁ। ସେମାନେ କେବଳ ସେମାନଙ୍କର ଦୁଃଖ ତୁମକୁ ଶୁଣାଇବାକୁ ଚାହାନ୍ତି। ଯଦି ତୁମେ ଏପରି ଧାରଣା ଦେଇପାରିବ ଯେ ତୁମେ ତାଙ୍କର ସବୁ କଥା ଭଲ ଭାବରେ ଶୁଣିବ ଏବଂ ସେମାନେ ତୁମକୁ ଯଥେଷ୍ଟ ବିଶ୍ୱାସ କରିପାରିବେ ଏବଂ ତୁମେ ତାର ଫାଇଦା ମଧ୍ୟ ଉଠାଇ ପାରିବ। ଯେତେବେଳେ ତୁମେ ଜଣେ ମହିଳାଙ୍କ ସହ କଥାବାର୍ତ୍ତା ହେବାକୁ ଆରମ୍ଭ କର, ସେତେବେଳେ ତୁମ ମୁହଁରେ ପୂର୍ଣ୍ଣ ଆତ୍ମବିଶ୍ୱାସ ରହିବା ଉଚିତ। ଜଣେ ମହିଳାଙ୍କୁ ନିଜ ଉଦ୍ଦେଶ୍ୟ ବିଷୟରେ ଜଲ୍ଦି ଜଣାନ୍ତୁ ନାହିଁ ବା ଦେଖାନ୍ତୁ ନାହିଁ। ଉପରେ ବିଶ୍ୱାସ ରଖ। ମହିଳାଙ୍କୁ ସବୁବେଳେ ବିଶ୍ୱାସ ଥିବା ପୁରୁଷ ଅଧିକ ଭଲ ଲାଗନ୍ତି। କଥାବାର୍ତ୍ତା କରିବା ସମୟରେ ତାଙ୍କର ପାରିବାରିକ ସମସ୍ୟା ଜାଣନ୍ତୁ। ତୁମର ପରିବାରର ଜିନିଷ ଗୁଡ଼ିକ ମଧ୍ୟ ତାଙ୍କୁ ସେୟାର କରନ୍ତୁ। ଏହାଦ୍ୱାରା ମହିଳାମାନେ ଆପଣଙ୍କ ସହିତ ଅଧିକ କମ୍ଫର୍ଟେବଲ ଅନୁଭବ କରିବେ। ମହିଳାମାନଙ୍କୁ ସମ୍ମାନ ସହିତ ଦେଖନ୍ତୁ। ଅଧିକ କଥାବାର୍ତ୍ତା କରିବା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ସେମାନଙ୍କୁ ସବୁବେଳେ ସ୍ୱତନ୍ତ୍ର ଅନୁଭବ କରାଅ। ଏସବୁ କରିବା ଦ୍ୱାରା ଆପଣ ତାଙ୍କୁ ପ୍ରେମର ପ୍ରସ୍ତାବ ଦେଇପାରିବେ। ଯେତେବେଳେ ଆପଣ ଡେଟ୍ରେ ଯାଆନ୍ତି, ସେତେବେଳେ ସାଙ୍ଗରେ କିଛି ଉପହାର ନେଇଯାଆନ୍ତୁ। ତାଙ୍କୁ ଆଶ୍ଚର୍ଯ୍ୟ କରିଦିଅନ୍ତୁ। ତାଙ୍କୁ ଆଶ୍ଚର୍ଯ୍ୟ ଏବଂ ଉପହାର ଅଧିକ ଭଲ ଲାଗେ। ପରସ୍ପରକୁ ଭଲ ଭାବରେ ଜାଣିବା ପାଇଁ ଏକାଠି ସମୟ ବିତାନ୍ତୁ। ବ୍ୟକ୍ତିତ୍ୱ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ତୁମର ବ୍ୟକ୍ତିତ୍ୱ ହିଁ ତାଙ୍କୁ ଆକର୍ଷଣ କରିବାର ଏକ ମାର୍ଗ।